କହଳ କହଳ କଥା ତାର ଶର୍ମେଲି ଝିଅଟା। ଆଜି ବି ମନେ ପଡ଼େ ତା ମୁହଁ, ତା ଆଖି ଦୁଇଟା। ନା ତାର ପଚାରି ମୁଁ ବଡ଼ ଭୁଲ କଲି, ନା ତାର ପଚାରି ମୁଁ ବଡ଼ ଭୁଲ କଲି। ତାର ପଦେ କଥା ଶୁଣି ପାଗଳ ମୁଁ ହେଲି। ଏମିତି ଛଳନା କଲା ଜାଣିପାରିଲିନି, ହୃଦୟକୁ ଭାଙ୍ଗିଦେଲା ମନ ଇଚ୍ଛା ଖେଳି। ହୃଦୟକୁ ଭାଙ୍ଗିଦେଲା ମନ ଇଚ୍ଛା ଖେଳି। ଅଦ୍ଭୁତ ଥିଲା ସେଦିନ ଅଚିହ୍ନା ଝିଅଟା। ଅଦ୍ଭୁତ ଥିଲା ସେଦିନ ଅଚିହ୍ନା ଝିଅଟା। ଆଜି ବି ମନେ ପଡ଼େ ତା ମୁହଁ, ତା ଆଖି ଦୁଇଟା। ମିଛ ତାର ସତ ଲାଗେ ଛଳନା ତା ମିଠା। ମିଛ ତାର ସତ ଲାଗେ ଛଳନା ତା ମିଠା। ସତ ଭଲ ପାଇଥିଲେ କ'ଣ ଯେ ହୁଅନ୍ତା। ହୃଦୟ ମୋ ଦେଲି ଭାବି ସାଇତି ରଖିବ। ହୃଦୟ ମୋ ଦେଲି ଭାବି ସାଇତି ରଖିବ। ନଥିଲି ଜାଣି ଖେଳନା ଭାବି ସେ ଖେଳିବ। ବାହାରେ ସେ ଫୁଲ ପରି, ବାହାରେ ସେ ଫୁଲ ପରି, ଭିତରେ ସେ କଣ୍ଟା। ଆଜି ବି ମନେ ପଡ଼େ ତା ମୁହଁ, ତା ଆଖି ଦୁଇଟା। ମିଠା ମିଠା ଶୀତ ରାତି, ମିଠା ତାର ସ୍ପର୍ଶ। ମିଠା ମିଠା ଶୀତ ରାତି, ମିଠା ତାର ସ୍ପର୍ଶ। ଭାବିଲେ ଅଟକି ଯାଏ ନିଶ୍ୱାସ ପ୍ରଶ୍ୱାସ। କହିଲେ ନ ସରେ ଦୁଃଖ, ନ ସରେ ଲେଖିଲେ। କହିଲେ ନ ସରେ ଦୁଃଖ, ନ ସରେ ଲେଖିଲେ। ଯୋଡ଼ି ହୁଏ ନାହିଁ ଥରେ ମନ ଭାଙ୍ଗିଗଲେ। ତଥାପି ଲାଗେ ସେ ଦୁଃଖ ଆଜି ମିଠା ମିଠା। ଆଜି ବି ମନେ ପଡ଼େ ତା ମୁହଁ, ତା ଆଖି ଦୁଇଟା। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଆଉ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଥ୍ୟାଙ୍କସ୍ ଫର୍ ୱାଚିଂ ଦିସ୍ ଭିଡ଼ିଓ ଫ୍ରେଣ୍ଡସ୍।